ସୁନ୍ଦରଗଡ଼ ରାଜଗାଙ୍ଗପୁର ସହରର ଲିପେଲୋଇଠାରେ ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ବା ଏମ୍ସିସି ପ୍ରକଳ୍ପକୁ ସ୍ଥାନୀୟ ବାସିନ୍ଦାଙ୍କ ତୀବ୍ର ବିରୋଧ। ସହରସ୍ଥିତ ଲିପ୍ଲୋଇ ପୋଲ ନିକଟରେ ଖାଲି ପଡ଼ିଥିବା ସରକାରୀ ଜାଗାରେ ପ୍ରଥମେ ଏକ ବସ୍ଷ୍ଟାଣ୍ଡ କରିବା ପାଇଁ ଯୋଜନା ଥିଲା, କିନ୍ତୁ କୌଣସି କାରଣବଶତଃ ଉକ୍ତ ପ୍ରକଳ୍ପକୁ ବାତିଲ କରାଯାଇ ସେହି ଜାଗାରେ ପୌର କର୍ତ୍ତୃପକ୍ଷଙ୍କ ଦ୍ୱାରା ଏକ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ସ୍ଥାପନ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ସେମାନେ କହିଛନ୍ତି ଯେ ଏଠାରେ ଏମ୍ସିସି ପ୍ଲାଣ୍ଟ ହେଲା ତେବେ ତା ଗନ୍ଧରେ ରହିବା ମୁସ୍କିଲ ହେବ। ଏବେ ପୋଲ ନିକଟରେ ଥିବା ଡପିଂ ୟାର୍ଡରୁ ବାହାରୁଥିବା ଦୁର୍ଗନ୍ଧରୁ ଲୋକେ ଅତିଷ୍ଠ ହେଉଛନ୍ତି। ଅଳିଆ ଗଦାରୁ ବାହାରୁଥିବା ମଇଳା ପାଣି ପାଖରେ ଥିବା ନାଳରେ ମିଶୁଥିବାରୁ ନାଳ ପାଣି ବ୍ୟବହାର କରିପାରୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଆମର ନଦୀ ପାଖରେ ମ୍ୟୁନିସିପାଲିଟି ବାଲା କେଚରା ପକାଇ ଦେଉଛନ୍, ଆଣିକିନା ଘରୁ ଘରୁ କେଚରା ନେଉଛନ୍, ଆଣିକିରି ଆମର ନଦୀ ପାଖରେ ପକାଉଛନ୍। କେଚରା ନଦୀ ବୋଇଲେ ପଇସା ଦିଅ କହୁଛନ୍, ମାଲଗୁଜାରି ଦେଉଛୁ, ହୋଲ୍ଡିଂ ଟେଷ୍ଟ ଦେଉଛୁ, ସବୁ ଦେଉଛୁ, ଆଣିକିରି ଆମର ବାଟେ ପକାଇ ଦେଉଛନ୍। ପାଖରେ ଆମେ ନଦୀରେ ଗାଧୋଇ ନି ପାର୍ବା, ଗନ୍ଧୁଛି। ଆଉ ସେ ଏଠି କଚଡ଼ା ଗଦା କରୁଛନ୍ତି, ବିରୋଧ କଲା ବେଳକୁ ସେ ସିଓ ଆସିକି ମ୍ୟୁନିସିପାଲିଟିରୁ ଆସିକି ଏଠି ଝଗଡ଼ା କରୁଛନ୍ତି, ହାତ ହଲେଇକି ଜବରଦସ୍ତ କରିବୁ, ମାଡ଼ପିଟ୍ ବି କରୁଛନ୍ତି, ଆଉ କହିଲା ବେଳକୁ ମିଛ ବି କହୁଛନ୍ତି। ଥାନାରୁ ଆସିଥିଲେ ତାଙ୍କ ଆଗରେ ବି ମିଛ କହୁଛନ୍ତି, ମୁଁ ଏଇଟା ଆପ୍ଲିକେସନ୍ ଦେଲା ପରେ ମୁଁ ପକାଇନି, କିନ୍ତୁ ତାପରେ ବି ପକା ହେଇଛି, ଆମେ ତାର ପ୍ରମାଣ ବି ରଖିଛୁ, ଫଟୋ ଉଠାଇକି ରଖିଛୁ। ଆଉ ତାପରେ ଏମିତି କରିକି ଆଜି ପୁରା ବହୁତ ଯୁକ୍ତିତର୍କ କରିକି ମାଡ଼ପିଟ୍ କରିକି ଯାଇଛନ୍ତି, ଆଉ ଆମେ ଆର ବିରୋଧ ତ ନିଶ୍ଚୟ କରିବୁ, କାହିଁକିନା ଆମେ ଏଠି ରହୁଛୁ। ଆପଣଙ୍କର ସରକାରଙ୍କ ତରଫରୁ ତହସିଲଦାରପୁର ସେଠି ଆମେ 2 ଏକର 8 ଡେସିମିଲ୍ ଜାଗା ଦିଆହେଇଛି ଏମ୍ସିସି କରିବା ପାଇଁ। ପ୍ରଥମ ସେଠି ଭିଜିଟ୍ କରିଛନ୍ତି ତହସିଲଦାର, ସବ୍ କଲେକ୍ଟର, ସବୁ ଟିମ୍ ଭିଜିଟ୍ କଲାପରେ ଆମକୁ ସେ ଜାଗାଟା ଲେବଲିଂ କରିବା ପାଇଁ ପ୍ରଥମ ଆମକୁ ନିଷ୍ପତ୍ତି କହିଲେ, କହିଲେ ଆଗେ ମ୍ୟୁନିସିପାଲିଟି ତରଫରୁ ଲେବଲିଂ କରାଯାଉ, ତାପରେ ଆମେ ପ୍ରୋଜେକ୍ଟ କଥା ଫାଇନାଲ ଆଉ ଥରେ ଭିଜିଟ୍ କରିବୁ, ତାପରେ ଆମେ ଫାଇନାଲ କରିବୁ। ସେ ଅନୁସାରେ ଆମେ ଆଡମିନିଷ୍ଟ୍ରେଟରଙ୍କ ଆପ୍ରୁଭାଲ ନେଇ ଆମେ ସେଠି ଲେବଲିଂ କରୁଥିଲୁ।